ରାମ ମନ୍ଦିର ଉପରେ ପାକିସ୍ତାନ ପତାକା ଉଡ଼ାଇ ଯୁବକ ଗିରଫ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ହିନ୍ଦୁ ଲୋକଙ୍କୁ ଉତ୍ତେଜିତ କରିବାକୁ ପାକିସ୍ତାନର ଷଡ଼ଯନ୍ତ୍ର। ଗୋଟିଏ ପଟେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼, ଆଉ ସେପଟେ ରାମ ମନ୍ଦିରକୁ ଅପବିତ୍ର କରୁଛି ପାକିସ୍ତାନ। କେତେବେଳେ ଆତଙ୍କବାଦୀ ପଠାଇ ମନ୍ଦିର ଉଡ଼େଇ ଦେବାକୁ ଷଡ଼ଯନ୍ତ୍ର କରୁଛି ତ ଆଉ କେତେବେଳେ ଅଡିଓ ମେସେଜ କରି ଧମକ ଦେଉଛି। ଆଉ ଯେତେବେଳେ ପାକିସ୍ତାନର କୌଣସି ପ୍ଲାନ୍ କାମ ଦେଲାନି, ସେତିକି ବେଳେ ରାମ ମନ୍ଦିର ଉପରେ ଯାଇ ପାକିସ୍ତାନର ପତାକା ଲଗାଇ ଦେଲା। ହଁ ଦର୍ଶକ ବନ୍ଧୁ, ମନ୍ଦିର ଉପରେ ପାକିସ୍ତାନର ପତାକା ଫଟୋ ହେଲା ଭାଇରାଲ। ଏ ଯୁବକ ଜଣକଙ୍କୁ କରାଗଲା ଗିରଫ। ସଙ୍ଗେ ସଙ୍ଗେ ଗିରଫ ଯେତେବେଳେ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡୁଛି, ଆଉ ଏହାକୁ ଏଡିଟ୍ କରି ଏହି ଯୁବକ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲା। ଆଉ ସେ ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ, କହିବା ପାଇଁ ଚାହିଁବୁ, ଏହି ବ୍ୟକ୍ତି ଜଣକ ଯେତେବେଳେ ରାମ ମନ୍ଦିର ଉପରେ ପାକିସ୍ତାନର ପତାକା ଉଡାଇଥିଲେ, ଏଡିଟ୍ କରି ଫଟୋ ଭାଇରାଲ କରିଥିଲେ, ସେତେବେଳେ ଏହି ଯୁବକଙ୍କୁ ଗିରଫ କରାଯାଇଛି। 500 ବର୍ଷର ଲମ୍ବା ଅପେକ୍ଷା ପରେ ଯେତେବେଳେ 84 ସେକେଣ୍ଡରେ ଶେଷ ହେଉଛି, ତେବେ ସାରା ଭାରତ ସ୍ୱର୍ଣ୍ଣମୟ ଇତିହାସ ରଚିଛି। ଯେତେବେଳେ 22 ତାରିଖରେ ଅଯୋଧ୍ୟାରେ ଯାହା ହେଲା, ତାକୁ ସାରା ବିଶ୍ୱ ଦେଖିଛି। ଜୟ ଶ୍ରୀରାମ ଯେତେବେଳେ ସାରା ବିଶ୍ୱ ଶୁଣିଛି, ସେତିକି ବେଳେ ଏମିତି ଏକ ଫଟୋ ଭାଇରାଲ ହେଲା ଯାହା ସମସ୍ତଙ୍କୁ କଷ୍ଟ ଲାଗିଲା। ଠିକ୍ ସେତିକି ବେଳେ ଏମିତି ଏକ ଫଟୋ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା। ସେତେବେଳେ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଲା। ବ୍ୟୁରୋ ରିପୋର୍ଟ, ଚନ୍ଦନ ଓଡ଼ିଆ ନ୍ୟୁଜ୍।